ଶ୍ରୋତା ବନ୍ଧୁ, ଆଜି ଆପଣ ମାନଙ୍କ ପାଇଁ ମୋର ଏକ କବିତାର ଶୀର୍ଷକ ହେଉଛି ଜୀବନ ସମୀକ୍ଷା। କବିତାଟି ଶୁଣିବା ପୂର୍ବରୁ ଆପଣ ମାନଙ୍କ ପାଇଁ କେବଳ ଏତିକି କହିବି ଯେ ପ୍ରତି ମଣିଷ ମୁହୂର୍ତ୍ତ ମୁହୂର୍ତ୍ତ ଧରି ନିଜର ପ୍ରତ୍ୟେକ କାର୍ଯ୍ୟକଳାପର, ବିଚାରର, ଅନୁଭୂତିର ସମୀକ୍ଷା ହିଁ କରୁଥାଏ। ଭଲ ମନ୍ଦ, ଉଚିତ ଅନୁଚିତ, ପାଇବା ନ ପାଇବା, ପାଇକି ହଜେଇବା, ଜୀବନ ସାରା ଏଇ ବିଚାରକୁ ନେଇକି ତାର କ୍ଳାନ୍ତି, ଏଇ ବିଚାରକୁ ନେଇକି ତାର ଦୁଃଖ, ତାର ସନ୍ତାପ କିଛି ସେ ସାଲିସ କରିପାରେନି। ଯେଉଁଠି ସାଲିସ କରେ ସେଇଠି ନିଜର ମଣିଷ ମାନଙ୍କୁ ସେ ହରାଏ। ସାଲିସ ସବୁବେଳେ କଷ୍ଟଦାୟୀ। ବଞ୍ଚିବା ପାଇଁକା କେବେ ଆର ଆବଶ୍ୟକତା ଅଛି, ପୁଣି କେବେ ନାହିଁ। ତେବେ ଆଜି ମୋର ଏକ ବିଚାର, ମୋର ଏକ ବ୍ୟକ୍ତିଗତ ଅନୁଭବ। କିଛି ମଣିଷଙ୍କୁ ଯେତେବେଳେ ସାମ୍ନାରେ ମୁଁ ପାଏ, ସେତେବେଳେ ଏମିତି କିଛି ଆବେଗ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ। ଆଜି ସେମିତି ଏକ କବିତାର ଶୀର୍ଷକ ହେଉଛି ଜୀବନ ସମୀକ୍ଷା। ନିଷ୍ପ୍ରଭ ହେଉଛି କିଛି ମୁହଁ, କିଛି ଶବ୍ଦ, ନିବୁଜ ମନତଳର ପାହାଚରେ ବସିଥିବା ଚେହେରାକୁ ଆଉ ଚିହ୍ନି ହେଉନାହିଁ। ନିଷ୍ପ୍ରଭ ହେଉଛି କିଛି ମୁହଁ, କିଛି ଶବ୍ଦ, ନିବୁଜ ମନତଳର ପାହାଚରେ ବସିଥିବା ଚେହେରାକୁ ଆଉ ଚିହ୍ନି ହେଉନାହିଁ, ଅଳି ନାହିଁ କି ଅର୍ଦ୍ଦଳି ନାହିଁ। ଆଖିରେ ତାର ଯୁଗର ଯନ୍ତ୍ରଣା, ଅବିଶ୍ରାନ୍ତ କ୍ଳାନ୍ତି ଓ ଅନିଦ୍ରା। ସେ ଚାରିଆଡ଼କୁ ଚାହୁଁଛି, କାହାକୁ ବୋଧେ ଖୋଜୁଛି। ସେ ଚାରିଆଡ଼କୁ ଚାହୁଁଛି, କାହାକୁ ବୋଧେ ଖୋଜୁଛି। କେବେ କେବେ ଆଖିରୁ ଲୁହ ବି ପୋଛୁଛି। ବୈଶାଖର ଝାଞ୍ଜିରେ ଲାଲ କୃଷ୍ଣଚୂଡ଼ାର ପାଖୁଡ଼ା ଉପରୁ, କେବେ ସଫା ନୀଳ ଆକାଶ ଉପରୁ ଆଖି ଦିଟା ତାର ପହଁରେଇ ଆଣୁଛି। ମଝିରେ ମଝିରେ ପଛକୁ ବୁଲିକି ବି ଚାହୁଁଛି। ସେ ଦେଖୁଛି କାୟା ବିସ୍ତାରୀ ଅଭୟଦାୟୀ ବରଗଛଟି ଠିଆ ହେଇଛି, ତା ଉପରେ ଚନ୍ଦନ ଲାଗିଛି। ସେ ଦେଖୁଛି କାୟା ବିସ୍ତାରୀ ଅଭୟଦାୟୀ ବରଗଛଟି ଠିଆ ହେଇଛି, ତା ଉପରେ ଚନ୍ଦନ ଲାଗିଛି। ତାହା ବୋଧେ କେବଳ ତାକୁ ହିଁ ଦିଶୁଛି। ତା ଆଖିରେ ଅସ୍ପଷ୍ଟ ଅତୀତ, ଗତାୟୁ ମୁହୂର୍ତ୍ତ, ବର୍ତ୍ତମାନଟି ସନ୍ଦିଗ୍ଧ। କୁଢ଼ କୁଢ଼ ନିଦାରୁଣ ସତ୍ୟର ଗଦା ଉପରେ ନିଥର ନିଷ୍କମ୍ପ ହୋଇ ଜଡ଼ବତ୍ କାହାକୁ ଅବା ସତରେ ସେ ଖୋଜୁଛି। ସେ ବର୍ତ୍ତମାନଠୁ ଦୂରେଇବ ଭାବୁଛି, ନା ଆତ୍ମାର ମୁକ୍ତିକୁ ଖୋଜୁଛି। ସେ ବର୍ତ୍ତମାନଠୁ ଦୂରେଇବ ଭାବୁଛି, ନା ଆତ୍ମାର ମୁକ୍ତିକୁ ଖୋଜୁଛି। ଉଭୟ ତ ଗୋଟେ କଥା। ବିଷାଦ ଓ ଉଦାସର ଏ କି ମର୍ମଦାୟୀ ବ୍ୟଥା। ହଁ, କ'ଣ କହୁଥିଲି ତ ମୁଁ। କିଛି ଭାବପୂର୍ଣ୍ଣ ଶବ୍ଦ କ୍ରମେ ମିଳେଇ ଯାଉଛନ୍ତି, ଯାହାକୁ ନେଇ ସେ ହୁଏତ ବଞ୍ଚିଥାନ୍ତା। କିଛି ଭାବପୂର୍ଣ୍ଣ ଶବ୍ଦ କ୍ରମେ ମିଳେଇ ଯାଉଛନ୍ତି, ଯାହାକୁ ନେଇ ସେ ହୁଏତ ବଞ୍ଚିଥାନ୍ତା। କିଛି ମୁହଁ ବି, ଯାହାକୁ ସେ ଶେଷ ଯାଏ ଦେଖିଥାନ୍ତା। ଛାତି ପିଟି ମାଟିରେ ଗଡ଼ିଲେ ବି ଯାହା ମିଳିବାର ନଥାଏ, ତାହା କେବେ ବି ମିଳେନି। ଛାତି ପିଟି ମାଟିରେ ଗଡ଼ିଲେ ବି ଯାହା ମିଳିବାର ନଥାଏ, ତାହା କେବେ ବି ମିଳେନି। ସେ ଭଲ ମୁହୂର୍ତ୍ତଟେ ହେଉ କି ପଦେ ଭଲ କଥା ହେଉ।
ସେ ଭଲ ମୁହୂର୍ତ୍ତଟେ ହେଉ କି ପଦେ ଭଲ କଥା ହେଉ, ଭୋଗିବାକୁ ଯାହା ଭାଗ୍ୟେ ଥାଏ ଲେଖା। ସେ ଭଲ ମୁହୂର୍ତ୍ତଟେ ହେଉ କି ପଦେ ଭଲ କଥା, ଭୋଗିବାକୁ ହୁଏ ଯାହା ଭାଗ୍ୟେ ଥାଏ ଲେଖା। ମନେ ପଡୁଛି ସବରୀ ଓ ତାର ଆବେଗ, ମନେ ପଡୁଛି କୁବୁଜାର ଶ୍ରଦ୍ଧା, ମନେ ପଡୁଛି ପାଷାଣୀ ଅହଲ୍ୟାର କଳ୍ପର ପ୍ରତୀକ୍ଷା। କିଏ ଦେବ ସତେ ସନ୍ତାପିତ ମଣିଷଙ୍କ ପାଇଁ ସେମାନଙ୍କ ଜନ୍ମ ହିଁ ପରୀକ୍ଷା। କିଏ ଦେବ ସତେ ସନ୍ତାପିତ ମଣିଷଙ୍କ ପାଇଁ ସେମାନଙ୍କ ଜନ୍ମର ପରୀକ୍ଷା। ଆଜୀବନ ବିତୁଥାଏ କରି କରି ଏମିତି ଜୀବନ ସମୀକ୍ଷା। ଆଜୀବନ ବିତୁଥାଏ କରି କରି ଏମିତି ଜୀବନ ସମୀକ୍ଷା। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ ଏକ କବିତା ଯାହାର ଶୀର୍ଷକ ଥିଲା ଜୀବନ ସମୀକ୍ଷା। କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।